मनुष्य एवं बाघ। गोटे गाँ थिला ଯେଉଁଠି ଜଙ୍ଗଲର କଳରେ ଲୋକମାନେ ରହୁଥିଲେ। ସେଠି ଜଙ୍ଗଲରେ ଗୋଟିଏ ବାଘ ଥିଲା ଯାହା ବହୁତ ଭୟଙ୍କର ଥିଲା ଏବଂ ଲୋକମାନେ ସେଠି ଯିବାକୁ ଡରୁଥିଲେ। ଏହି ବାଘ ବେଳେ ବେଳେ ଗାଁକୁ ଆସି ଗୋଟିଏ ଜନ୍ତୁ ଧରି ନେଇଯାଏ। ଗାଁରେ ଗୋଟିଏ ସାହସୀ ଯୁବକ ଥିଲେ ଯିଏ ନିଶ୍ଚୟ କଲେ ଯେ ବାଘର ସମସ୍ୟାକୁ ହଟାଇବେ। ସେ ଜଙ୍ଗଲରେ ଯାଇ ବାଘକୁ ଦେଖିଲେ ଏବଂ କହିଲେ, ହେ ବାଘ, ତୁମେ କାହିଁକି ଗାଁର ଲୋକମାନଙ୍କୁ ଆତଙ୍କିତ କରୁଛ? ତାପରେ ବାଘ ହସିଲା ଏବଂ କହିଲା, ମୁଁ ଆମର ଖାଦ୍ୟ ସଂଖ୍ୟା ଅନୁସାରେ ଶିକାର କରୁଛି। ମୋର ଜୀବନ ବଞ୍ଚିବା ପାଇଁ ଏହା ଆବଶ୍ୟକ। ତାପରେ ଯୁବକଟି କହିଲା, ଶୁଣନ୍ତୁ, ମାନବ ଏବଂ ପଶୁ ଏକ ସାଥୀ ରହିପାରିବା। ତୁମେ ଗାଁର ଉପକୃତ ହେଲେ, ଭଲ କି ଶୁଣନ୍ତୁ, ତୁମେ ଗାଁର ଉପକୃତ ହେଲେ ଲୋକମାନେ ତୁମ ପାଇଁ ଖାଦ୍ୟ ମିଳାଇ ଦେବେ। ଦେଖ ଭାଇମାନେ, ଭଲ ଲାଗିଲେ ଲାଇକ୍ କରନ୍ତୁ। ବାଘ ଅଳ୍ପ ବିଚାର କଲା ଏବଂ ଯୁବକଙ୍କ ଉପରେ ଭରସା ରଖିଲା। ଏଠିରୁ ଆରମ୍ଭ ହେଲା ଏକ ନୂଆ ସମ୍ବନ୍ଧ। ଗାଁର ଲୋକମାନେ ମିଳି ବାଘ ପାଇଁ ଖାଦ୍ୟ ଦେବାକୁ ପ୍ରସ୍ତୁତ କଲେ ଏବଂ ବାଘ ବନ୍ଧୁ ସ୍ୱରୂପ ହୋଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଭାଇମାନେ, ପ୍ଲିଜ୍ ଲାଇକ୍ କରନ୍ତୁ। ତାପରେ ଶିକ୍ଷା, ଦୟା ଏବଂ ବୁଦ୍ଧିମତ୍ତା ସହିତ ଅପରକୁ ବୁଝିଲେ ଏକ ନୂଆ ରାସ୍ତା ଖୋଲିପାରିବ।